ବ୍ରେକ୍ ପରେ ସ୍ୱାଗତ। ବ୍ରହ୍ମପୁର ନୀଳକଣ୍ଠ ନଗର ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ଶ୍ରେଷ୍ଠ ବିଦ୍ୟାଳୟ ରୂପେ ମନୋନୀତ ହୋଇଛି। ସୋମବାର ଦିନ ରଙ୍ଗେଇଲୁଣ୍ଡା ଗୋଷ୍ଠୀ ଶିକ୍ଷାଧିକାରୀଙ୍କ କାର୍ଯ୍ୟାଳୟରେ ଭିଡିଓ କନଫରେନ୍ସିଂ ମାଧ୍ୟମରେ ଘୋଷଣା କରିଥିଲେ ମୁଖ୍ୟମନ୍ତ୍ରୀ। ଏହି ଅବସରରେ ଗୋପାଳପୁର ବିଧାୟକ ଡକ୍ଟର ପ୍ରଦୀପ କୁମାର ପାଣିଗ୍ରାହୀ, ଜିଲ୍ଲା ଶିକ୍ଷାଧିକାରୀ ଡକ୍ଟର ସନାତନ ପଣ୍ଡା, ଗୋଷ୍ଠୀ ଶିକ୍ଷାଧିକାରୀ ପ୍ରଭାତୀ ମହାପାତ୍ର ପ୍ରମୁଖ ଉପସ୍ଥିତ ଥିଲେ। ଶ୍ରେଷ୍ଠ ବିଦ୍ୟାଳୟ ଘୋଷଣା ପରେ 1 ଲକ୍ଷ ଟଙ୍କା ପୁରସ୍କାର ରାଶି ପାଇବା ପାଇଁ ଯୋଗ୍ୟ ବିବେଚିତ ହୋଇଛି ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର। ବିଦ୍ୟାଳୟର 11 ଜଣ ଛାତ୍ରଛାତ୍ରୀ ରାଜ୍ୟସ୍ତରୀୟ ମେଧାବୃତ୍ତି ଏବଂ 5 ଜଣ ଭାଷାବୃତ୍ତି ପୁରସ୍କାର ପାଇଁ ମନୋନୀତ ହୋଇଛନ୍ତି। ଉଭୟ ବୃତ୍ତି ପାଇଁ ଛାତ୍ରଛାତ୍ରୀଙ୍କୁ 5000 ଟଙ୍କା ଲେଖାଏଁ ପୁରସ୍କାର ରାଶି ପ୍ରଦାନ କରାଯାଇଛି ବୋଲି ସୂଚନା ପ୍ରଦାନ କରିଛନ୍ତି ଅନୁଷ୍ଠାନ କର୍ତ୍ତୃପକ୍ଷ। ବିଦ୍ୟାଳୟର ଏହି ସୁନାମ ପାଇଁ ପରିଚାଳନା ସମିତି ତଥା ଶିଶୁ ମନ୍ଦିର ପ୍ରଧାନାଚାର୍ଯ୍ୟ ଉମାଧବ ମହାନ୍ତି ଏବଂ ବିଦ୍ୟା ମନ୍ଦିର ପ୍ରଧାନାଚାର୍ଯ୍ୟ ଏସ୍ ମୋହନ ରାଓ ଛାତ୍ରଛାତ୍ରୀଙ୍କୁ ଶୁଭେଚ୍ଛା ଜଣାଇଛନ୍ତି। ମୁଁ ସର୍ବାଧିକ ନମ୍ବର ରଖିଥିବାରୁ ମୁଁ ନୀଳକଣ୍ଠ ନଗର ତରଫରୁ ପୁରସ୍କାର ପାଇବାରେ ଯୋଗ୍ୟ ବିବେଚିତ ହୋଇଛି। ବାସ୍ତବରେ ଏଥିପାଇଁ ମୁଁ ମୋର ଗୁରୁଜୀ ଗୁରୁମାଙ୍କର ଅକ୍ଲାନ୍ତ ପରିଶ୍ରମ ଓ ବାପା ମାଆଙ୍କର ଆଶୀର୍ବାଦ ଯୋଗୁଁ ମୁଁ ହିଁ ସଫଳତା ହାସଲ କରିଥିବାରୁ ମୁଁ ମୋ ଗୁରୁଜୀ ଗୁରୁମା ଓ ବାପା ମାଆଙ୍କୁ ଧନ୍ୟବାଦ ଅର୍ପଣ କରିବାକୁ ଚାହୁଁଛି। ମୁଁ ପ୍ରଥମ ଥର କରି ମୁଖ୍ୟମନ୍ତ୍ରୀଙ୍କ ତରଫରୁ ହୋଇଥିବା ଭାଷାବୃତ୍ତି ମେଧାବୃତ୍ତିରେ ଭାଷାବୃତ୍ତିରେ ଶତାଧିକ ନମ୍ବର ରଖି ଓଡ଼ିଶାରେ ସଫଳତା ଅନୁଭବ କରିଛି। ଏଥିପାଇଁ ଗୁରୁଜୀ ଗୁରୁମା ଏବଂ ବାପା ମାଆଙ୍କୁ ନିଜ ସଫଳତା ରହସ୍ୟ ବିଷୟରେ କହିବାକୁ ଚାହୁଁଛି। ଏହାକୁ ନେଇ ମୁଁ ନିଜକୁ ଗର୍ବ ଅନୁଭବ କରୁଛି ଏବଂ ବିଦ୍ୟାଳୟ ଏବଂ ବିଦ୍ୟାଳୟର ଗୁରୁଜୀ ଗୁରୁମା ଏବଂ ବାପା ମାଆଙ୍କୁ ଗର୍ବ ମନେ କରୁଛି। ଚଳିତ ବର୍ଷ ପରୀକ୍ଷା ଆରମ୍ଭରୁ ହିଁ ମୁଖ୍ୟମନ୍ତ୍ରୀ ତରଫରୁ ଘୋଷଣା କରାଯାଇଥିଲା ଯେ କିଛି ବିଦ୍ୟାଳୟ ଶ୍ରେଷ୍ଠ ବିଦ୍ୟାଳୟ ପୁରସ୍କାର ଦିଆଯିବ, ଯେଉଁମାନେ ମାତୃଭାଷାରେ ସର୍ବୋଚ୍ଚ ରଖିବେ ଭାଷାବୃତ୍ତି ପାଇବେ ଏବଂ ଯେଉଁମାନେ ଟପ୍ ର୍ୟାଙ୍କରେ ଆସିବେ ସେମାନଙ୍କୁ ମେଧାବୃତ୍ତି ପୁରସ୍କାର ଦିଆଯିବ। ଆଉ ଗତକାଲି ଭିଡ଼ିଓ କନଫରେନ୍ସ ମାଧ୍ୟମରେ ମାନ୍ୟବର ମୁଖ୍ୟମନ୍ତ୍ରୀ କଥା ଘୋଷଣା କରିଛନ୍ତି। ଆମ ବିଦ୍ୟାଳୟକୁ ଶ୍ରେଷ୍ଠ ବିଦ୍ୟାଳୟ ଉପରେ ମନୋନୀତ କରିଛନ୍ତି। ଏଥିପାଇଁ ଆମକୁ 1 ଲକ୍ଷ ଟଙ୍କାର ପୁରସ୍କାର ରାଶି ମାନ୍ୟବର ମୁଖ୍ୟମନ୍ତ୍ରୀ ଦ୍ୱାରା ପ୍ରଦତ୍ତ ହେବ। ଏହା ବ୍ୟତୀତ ଆମର ପାଞ୍ଚ ଜଣ ଛାତ୍ରଛାତ୍ରୀ ଭାଷାବୃତ୍ତିରେ ଏବଂ 11 ଜଣ ଛାତ୍ରଛାତ୍ରୀ ମେଧାବୃତ୍ତିରେ ମଧ୍ୟ ପୁରସ୍କାର ପାଇବା ପାଇଁ ଯୋଗ୍ୟ ବିବେଚିତ ହୋଇଛନ୍ତି। ସେମାନେ ମଧ୍ୟ ମାନ୍ୟବର ମୁଖ୍ୟମନ୍ତ୍ରୀଠାରୁ 5000 ଟଙ୍କା ପୁରସ୍କାର ପାଇବେ। ଏଇଟା ଆମ ସମସ୍ତ ପାଇଁ ଏ ଗୌରବର ଗୌରବ ବିଷୟ। ଆଉ ବିଶେଷ କରି ଆମ ପରିଚାଳନା ସମିତି, ଆମ ଆଚାର୍ଯ୍ୟ ଆଚାର୍ଯ୍ୟ ସମସ୍ତଙ୍କ ଅକ୍ଳାନ୍ତ ପରିଶ୍ରମ କାରଣରୁ ଏଭଳିଆ ସଫଳତା ମିଳିଛି।